ବର୍ତ୍ତମାନ ସମାଜରେ ଧୀରେ ଧୀରେ ମଣିଷ ପଣିଆ କମିବାର ଲାଗୁଛି ଏବଂ ବିଭିନ୍ନ ପ୍ରକାର ଉଦାହରଣ ମଧ୍ୟ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଛନ୍ତି। କିନ୍ତୁ ଆମେ ଏମିତି ଜଣେ ମଣିଷଙ୍କ ସହିତ ଆଜି ଦେଖେଇବୁ ଏବଂ ପରିଚିତ କରେଇବୁ ଏବଂ ସେ କିଭଳି ଭାବରେ ମଣିଷ କୁହନ୍ତୁ କିମ୍ବା ପଶୁମାନଙ୍କୁ କୁହନ୍ତୁ କେତେ ଭଲ ପାଆନ୍ତି, କେତେ ନିଜର କରିଥାନ୍ତି ଏବଂ ତାଙ୍କ ପାଇଁ କ'ଣ ସବୁ କରିଥାନ୍ତି। ଆମେ ଅଛୁ ଖୋର୍ଦ୍ଧାର ବାସନ୍ତୀ ମହାପାତ୍ରଙ୍କ ଘରେ। ସେ ଜଣେ ପଶୁପ୍ରେମୀ ଏବଂ ଯେତେବେଳେ ତାଙ୍କର ଯେ କୁକୁରଟି ପାଳିଥିଲେ ଗୁଲପାପା ତାର ମୃତ୍ୟୁବରଣ ପରେ ତାର ଶରୀର ସମାଧି ଦିଆଯାଇଛି ଏବଂ ତାର ଅନ୍ତ୍ୟେଷ୍ଟି କ୍ରିୟା କରାଯାଇଛି, ତା ସହିତ ଆଜି ତାର ଦଶା କାର୍ଯ୍ୟକ୍ରମ କରାଯାଉଛି। ଆପଣ ଦେଖୁଛନ୍ତି ଯେ ପ୍ରିୟଜନଙ୍କ ଭଳି ଫୁଲରେ ସସଜ୍ଜିତ କରାଯାଇଛି, ତାର ଫଟୋଚିତ୍ର ରଖାଯାଇଛି। କେବଳ ଫଟୋ ନୁହେଁ, ବିଭିନ୍ନ ସମୟର ଫଟୋ, ସେ କେତେବେଳେ ପିଲାବେଳେ ଆସିଥିଲା, ଧୀରେ ଧୀରେ କେମିତି ବଡ଼ ହେଲା, ସେ କେମିତି ପରିବାର ସହିତ ରହୁଥିଲା, କେମିତି ସେଜରେ ବସୁଥିଲା, ତାଙ୍କମାନଙ୍କ ସହିତ ଚଳୁଥିଲା, କଥା ମାନୁଥିଲା, ସେ ସବୁର ଦୃଶ୍ୟକୁ ସେମାନେ ଏଠାରେ ଚିତ୍ରଣ କରିଛନ୍ତି ଏବଂ ଗୋଟେ ଫଟୋଚିତ୍ର କରିଛନ୍ତି। ତା ସହିତ ଦୀପ ଲାଗିଛି, ଯେଉଁଭଳି ଭାବରେ ଆମର ବରିଷ୍ଠ ଲୋକ ମରିଗଲେ କିମ୍ବା ସଦସ୍ୟ ମରିଗଲେ ଯେମିତି ଆମେ ଅନ୍ତ୍ୟେଷ୍ଟିକ୍ରିୟା କରିଥାଉ ଏବଂ ଦଶା କାର୍ଯ୍ୟ କରିଥାଉ, ସେହିଭଳି ଭାବରେ ସମସ୍ତ କାର୍ଯ୍ୟ କରାଯାଇଛି। ଘରେ ଭୋଜିଭାତର ଆୟୋଜନ କରାଯାଇଛି ଏବଂ ତା ସହିତ ଯେଉଁଠାରେ ତାକୁ ସମାଧି ଦିଆଯାଇଛି ସେଇଠାରେ ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯିବ ବୋଲି ଯାହା ସୂଚନା ରହୁଛି। ଏବଂ ଗୁଲପାପାକୁ ସେ କେତେ ଭଲ ପାଉଥିଲେ, କେତେ ନିଜର କରି ରଖିଥିଲେ, ତା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କେବଳ ସେ କୁକୁର ରଖିନାହାନ୍ତି, ଅନେକ ପ୍ରଜାତିର ଯେଉଁମାନେ ଦୁର୍ଘଟଣାର ଶିକାର ହୁଅନ୍ତି, ଗାଈ କୁହନ୍ତୁ କିମ୍ବା ବିଲେଇ କୁହନ୍ତୁ, ଏମିତି ଅନେକ ପ୍ରକାରର ପ୍ରଜାତିର ସେ ଗାଈ ରଖିଛନ୍ତି, ଷଣ୍ଢ ରଖିଛନ୍ତି, କୁକୁର ବିଲେଇ ମଧ୍ୟ ରଖିଛନ୍ତି। ପଶୁଙ୍କ ପ୍ରତି ଏତେ ଭଲ ପାଇବା ଏବଂ ତାଙ୍କ ପାଇଁ ଏଭଳି ଏକ ଆୟୋଜନ କରିବା, ଭୋଜି ଭାତଠାରୁ ଆରମ୍ଭ କରି ଯେମିତି ବ୍ରାହ୍ମଣକୁ ଖାଇବାକୁ ଦିଅନ୍ତି, ଏସବୁର କାର୍ଯ୍ୟକ୍ରମ କେତେ ଭଲ ପାଉଛନ୍ତି ଆପଣ କହୁଛନ୍ତି। 2011 January 27 ଦିନ ସେ ମୋ ଘରକୁ ଆସିଥିଲା। ମୋ ଘରକୁ ସେତେବେଳେ 28 ଦିନ ହେଇଥିଲା, ସେ ଆସିକି ପହଞ୍ଚିଥିଲା। ସେବେଠୁ ସେ ଏତେ ସ୍ନେହ ଆମକୁ ଦେଇଥିଲା, ଏତେ ଶ୍ରଦ୍ଧା ସ୍ନେହ ଭିତରେ ସେ ଆମକୁ ବାନ୍ଧି ରଖିଥିଲା। ମୋ କୋଳର ଗୋଟେ ସନ୍ତାନ ସେ ଥିଲା, ମୋ ପରିବାରର ସନ୍ତାନ ସେ ଥିଲା। ସେ ଆଜିକି 7 ଦିନ ହେଲାଣି ଚାଲିଯାଇଛି, ମୁଁ ଭାବିପାରୁନି ସେ ମୋ ପାଖରୁ ଚାଲିଯାଇଛି ବୋଲି। ସେ ଏତେ କଥା ଶିଖେଇଛି ଯାହାକି ଯାହାଫଳରେ ମୋତେ, ଯେମିତି ଆପଣ ପଚାରିଲେ, ଏତେ ଗାଈ ବିଲେଇ କୁକୁର ପାରା ଏତେ ଯେଉଁ ଆମେ ସମସ୍ତଙ୍କର ସେବା କରୁଛୁ ତାଠୁ ଆମେ ଶିଖିଛୁ। ସେ ଆସିଲା ପରେ ଆମେ ଜାଣିଲୁ ଗୋଟେ ପଶୁର କ'ଣ ଆବଶ୍ୟକତା ଅଛି ଏବଂ କ'ଣ କରିବା ପଶୁ ପାଇଁ ଦରକାର। ସେଥିପାଇଁ ଆଜି ଯେତେ ଗାଈ ଷଣ୍ଢ କୁକୁର ବିଲେଇ ଯାହାକୁ ବି ଦେଖୁଛନ୍ତି ତାରି ପାଇଁ ଏଲିଲା ଏବଂ ସିଏ ଆମକୁ ପ୍ରେରଣା ଦେଇଛି। ତାଠୁ ଯେତେବେଳେ ଆମେ ଶିଖିଛୁ ଏବଂ ମଣିଷ ପାଇଁ ଆମେ କାମ କରିବା, ପଶୁଙ୍କ ପାଇଁ କିଛି କରିବାନି। ପଶୁ ଯେତେବେଳେ ଆମକୁ ଏତେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିଥିଲା, ଯୁଆଡ଼େ ଯାଇଥିଲା ଆସିଲା ମାନେ ସନେଇ ବସିଥିବ, ଗେଲ କରିଦେବ, ଉପରେ ଚଢ଼ିଯିବ, ଗେଲ କରିଦେବ, ଏବଂ ଯେଉଁ ଆପଣ ଯେତେ ମନ କଷ୍ଟ ଭିତରେ ଆସିଥିବେ ତାକୁ ଦେଖିଦେଲେ ସବୁକିଛି ମୁଁ ଭୁଲିଯାଏ। ସେଇଥିପାଇଁ ଆଜି ତା ପାଇଁ ଶ୍ରଦ୍ଧାଞ୍ଜଳି ସଭା ଏବଂ ପୂଜାପୂଜି ବି ହେଇଥିଲା, ଗଜେନ୍ଦ୍ର ପୂଜା, ଯଜ୍ଞ, ହୋମ ଏବଂ ତାର ସମାଧି ଦେଖିଲେ ତା ପାଇଁ କାର୍ଯ୍ୟକ୍ରମ ହେଉଛି। ବ୍ରାହ୍ମଣ ଦୁଇଶଙ୍କୁ ଡକାଯାଇଛି ତାଙ୍କ ପାଇଁ ଆମେ ଦେବା ପାଇଁ, ଏବଂ ଆମର ଗ୍ରାନ୍ତି କୁଟୁମ୍ବ ଯିଏ ଯେତେ ପ୍ରିୟଜନ ମାନେ ଅଛନ୍ତି ତାକୁ ଭଲ ପାଉଛନ୍ତି ଯେଉଁମାନେ, ତା ପାଇଁ ଆଜି ଏଇ ଆୟୋଜନ ସେଥିପାଇଁ କରାଯାଇଛି ସମସ୍ତଙ୍କ ପାଇଁ। ନିହାତି ଭାବରେ ଦେଖନ୍ତୁ, ଗୋଟେ ବଡ଼ କଥା କହିଛନ୍ତି ଯେ କେବଳ ମଣିଷ ପଶୁକୁ ଶିଖେଇବନି, ପଶୁଠାରୁ ମଧ୍ୟ ମଣିଷ ଅନେକ କିଛି ଶିଖିବାର ଅଛି, କିଭଳି ଭାବରେ ଭଲ ପାଇବା ରହିଛି ଏବଂ କ'ଣ କେମିତି ସେବା କରିବାର ଅଛି, ଏବଂ ମଣିଷର ପ୍ରତିଟି କଥାକୁ ଗୋଟେ ପଶୁ ଭଲ ଭାବରେ ବୁଝିପାରିଥାଏ। ଯେମିତିକି କହିଲେ କି ଆସିବା ବାଟକୁ ସେ ଚାହିଁ ରହିଥାଏ, କେତେବେଳେ ଆସିବେ, ଆସିବା ପରେ ଗେଲ କରିବା, ଏବଂ ତାଙ୍କ ସହିତ ବିଭିନ୍ନ ସମୟର ଯେଉଁ ସ୍ମୃତି ରହିଛି ତାକୁ ସେ ପାସରି ନାହାନ୍ତି, ଗୋଟି ଗୋଟି କରି ମନେ ରଖିଛନ୍ତି। ଏବଂ ଆଜି ଯେମିତି କହିଲେ 200 ବ୍ରାହ୍ମଣ ସହିତ ଗାନ୍ତି କୁଟୁମ୍ବଙ୍କୁ ମଧ୍ୟ ଡାକିଛନ୍ତି, ଆଖପାଖର ଲୋକଙ୍କୁ ଡାକିଛନ୍ତି, ବରିଷ୍ଠ ନାଗରିକ ଯେଉଁମାନେ ପଶୁପ୍ରେମୀ ଅଛନ୍ତି ସେମାନଙ୍କୁ ମଧ୍ୟ ଡାକିଛନ୍ତି। ଏଭଳି ଏକ ଆୟୋଜନ କରି ସେ ନିହାତି ଭାବରେ ଯେଉଁ ମଣିଷ ପଣିଆ ରହିଛି, ଯେଉଁ ଭଲ ପାଇବା ରହିଛି, କିଭଳି ଭାବରେ ସମାଜରେ ଏହାକୁ ସେ ଉପସ୍ଥାପନ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ଉଦାହରଣ ହୋଇ ରହିବ, ଯେ ନିଶ୍ଚିତ ଭାବରେ ଯେତେବେଳେ ଗାଈଟିଏ ଦୁର୍ଘଟଣା ହୋଇ ପଡ଼ୁଛି ତାକୁ ସେ ଗୋଟେ ଆଣୁଛନ୍ତି ଏବଂ ତାକୁ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ଫ୍ୟାନ୍ ଲଗାଇ ତାଙ୍କୁ ମଧ୍ୟ ସେବା ଦେଉଛନ୍ତି, କୁକୁର ରଖିଛନ୍ତି, ବିଭିନ୍ନ ପ୍ରକାରର ବିଲେଇ ରଖିଛନ୍ତି, ପଶୁପ୍ରେମୀ କହିପାରିବା ଏବଂ ତା ସହିତ ଯେଉଁ ଭଲ ପାଇବା ରହିଛି, ପଶୁମାନଙ୍କର କଥାକୁ ବୁଝିପାରିବା ତାକୁ ସେ ବେଶ ଭାବରେ ବୁଝିପାରିଛନ୍ତି, ଏବଂ ଏହା ହେଉଛି ତା'ର ଗୋଟିଏ ନିଶ୍ଚିତ ଉଦାହରଣ ଯେ କିଭଳି ଭାବରେ କେତେ ଭଲ ପାଇବା ଥିଲା, ସେଥିପାଇଁ ସେ ଏଭଳି ଏକ ଆୟୋଜନ କରିଛନ୍ତି।
ଏବଂ ଯାହାକୁ ନେଇ ସବୁ ମହଲରେ ବର୍ତ୍ତମାନ ପ୍ରଶଂସାର ସୁଅ ଛୁଟୁଛି। ଆମ ସହିତ ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି, କିଛି ସ୍ୱେଚ୍ଛାସେବୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି। ପଚାରିବା ଏଭଳି କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି? ଏହା ଏକ ଆନନ୍ଦଦାୟକ ଘଟଣା ଯେ ଜଣେ ପଶୁପ୍ରେମୀ ହିସାବରେ ସିଏ ଯେଉଁ ଭଲ ପାଇବାଟା ତାଙ୍କର ଅଛି ସମାଜ ପ୍ରତି, ଏହା ଏକ ଗୋଟେ ଦୃଷ୍ଟାନ୍ତ ଯେ ଆମର ବି କିଛି କର୍ତ୍ତବ୍ୟ ରହିବା ଦରକାର ପଶୁପକ୍ଷୀମାନଙ୍କ ପ୍ରତି। ସେ ନିଜର ଲୋକଙ୍କ ଭଳିଆ ମୁଁ ବି ଦେଖିଛି, ସେ ବହୁତ ଆଦର ସ୍ନେହ କରିକି ତାକୁ ପାଳିଥିଲେ ଏବଂ ସିଏ ଚାଲିଯିବା ପରେ ସେ ମ୍ରିୟମାଣ ହୋଇପଡ଼ିଛନ୍ତି ସେ ପରିବାର ବର୍ତ୍ତମାନ। ଏହା ଏକ ସମାଜ ପ୍ରତି ଏକ ଉଦାହରଣ ଯେ ଆମେ ବି ପଶୁପକ୍ଷୀଙ୍କୁ ଭଲ ପାଇବା। ନାଇଁ ତେବେ ଦେଖିବାକୁ ଚାହିଁବି ଯେ କେତେ ଗାଈ ଅଛି, ଗାଈଗୁଡ଼ିକୁ ସେମାନେ ରଖିଛନ୍ତି ଏବଂ ପୁରା ଯତ୍ନର ସହିତ ରଖିଛନ୍ତି, ତାଙ୍କ ପାଇଁକା ସୁବନ୍ଦୋବସ୍ତ ମଧ୍ୟ କରିଛନ୍ତି। ସେମାନେ ମଧ୍ୟ ଜାଣିପାରୁଛନ୍ତି ଯେ ଆମ ଭିତରେ ଥିବା ଜଣେ ସଦସ୍ୟର ଆଜି ମୃତ୍ୟୁ ଘଟିଛି, ସେମାନେ ମଧ୍ୟ ତାକୁ ଚାହିଁ ରହିଛନ୍ତି ଯେ କିଭଳି ଭାବରେ ସେ ଆମ ସହିତ ରହୁଥିଲା, ଆମ ସହିତ ଚଳୁଥିଲା। ଏବଂ ଘର ଭିତରକୁ ନେବାକୁ ଚାହିଁବି ଯେ ଅନେକ ଗୁଡ଼ିଏ କୁକୁର ମଧ୍ୟ ରଖିଛନ୍ତି, ଏମିତି ନୁହେଁ କି ସେ ଦାମୀ କୁକୁର ରଖିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ଥାନୀୟ କୁକୁର ରହୁଛି ସେଇ କୁକୁରଗୁଡ଼ିକୁ ରଖିଛନ୍ତି ଏବଂ ତା'ର ମଧ୍ୟ ସଠିକ୍ ଭାବରେ ଯତ୍ନ ନେଉଛନ୍ତି, କେଉଁ ସମୟରେ ଖାଇବେ, କିଭଳି ଭାବରେ ତାଙ୍କର ଚିକିତ୍ସା କରାଯିବ ଏବଂ ଏସବୁକୁ ନେଇ ସେ ବେଶ୍ ଯତ୍ନବାନ ଅଛନ୍ତି ଯେ ପଶୁମାନଙ୍କର କଥା ମଧ୍ୟ ସେ ବୁଝିପାରୁଛନ୍ତି। ଦେଖନ୍ତୁ ଗୋଟେ ପ୍ରକାରର ଶୋକ ଛାୟାରେ ସେମାନେ ଅଛନ୍ତି, ଯେତେବେଳେ ତାଙ୍କର ଜଣେ ସାଥୀ ଆରପାରିକୁ ଚାଲିଯାଇଛି ସେଥିପାଇଁ ସେମାନେ ମଧ୍ୟ ଏହାକୁ ଶୋକ ଭାବରେ ପାଳନ କରୁଛନ୍ତି ଏବଂ ସେମାନେ ମଧ୍ୟ ଜାଣିପାରୁଛନ୍ତି। ଅନେକ ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ ଆସିଛନ୍ତି ଏ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପଶୁଙ୍କ ପ୍ରତି ଏତେ ଭଲ ପାଇବା କେମିତି, ମଣିଷ ଦେହରେ ଭଲ ପାଇବା ଆସେ ଏବଂ କେମିତି ଏହାକୁ ଭଲ ପାଇବା କେମିତି ବଢ଼ିଯାଏ ପଶୁଙ୍କ ପ୍ରତି। ଶୁଣନ୍ତୁ, ଆମେ ତାଙ୍କୁ ସେ ପଶୁ ବୋଲି ଆମେ ତାଙ୍କୁ ମାନେ ସିଏ ବି ତାଙ୍କ ପାଖରେ ବି ଜୀବନ ଏବଂ ଚିନ୍ତାଧାରା, ତାଙ୍କର ମାନବିକତା, ତାଙ୍କର ତାଙ୍କ ବିଚାର ଆଚାର ସବୁ ତାଙ୍କ ପାଖରେ ଥାଏ। ମଣିଷ ପାଖରେ ଯାହା ଥାଏ ତାଠାରୁ ଅଧିକ ତାଙ୍କ ପାଖରେ ଥାଏ ଏବଂ ସେ ପଶୁ ହେଲେ ବି ମଣିଷ ଯେତିକି ସାହାଯ୍ୟ ସହଯୋଗ ନ କରନ୍ତି ମଣିଷକୁ ମଣିଷ ଭାବରେ, କିନ୍ତୁ ସେ ତାକୁ ସାହାଯ୍ୟ କରନ୍ତି। ପଶୁଙ୍କ ଆମେ ପଶୁ ବୋଲି କହୁଛେ କିନ୍ତୁ ତାଙ୍କ କ୍ଷେତ୍ରରେ ସେ ଯେଉଁ ଭାବରେ କୃତଜ୍ଞତା କରନ୍ତି ସେଗୁଡ଼ା ସ୍ମରଣୀୟ ହୋଇକି ରହେ। ନିଶ୍ଚିତ ଭାବରେ ସ୍ମରଣୀୟ ହୋଇକି ରହେ। ଆପଣ ମଧ୍ୟ ଆସୁଛନ୍ତି, ଆପଣ ବି କିଛି ଘରେ ଗୃହପାଳିତ ପଶୁ ରଖିଥିବେ, କେମିତି ତାଙ୍କ ସହିତ ଆତ୍ମୀୟତା ବଢ଼େ? ଶୁଣନ୍ତୁ ଆଜ୍ଞା, ପଶୁ ତ ଗୋଟେ ଜୀବନ, ବାକି ତାଙ୍କ ସାଙ୍ଗରେ ଯେଉଁ ଆଫେକ୍ସନ୍, ସେଇଟା ଯିଏ ନିଜେ ଘରେ ଗୋଟେ ରଖିଛନ୍ତି, କୁକୁରଟେ ହଉ କି ଗାଈଟେ ହଉ କି ପାରାଟେ ହଉ କି ଶୁଆଟେ ହଉ, ସେଇଟା ସେ ହିଁ କହିପାରିବ ଯେ ସେ ତାର ଆତ୍ମୀୟତା କ'ଣ ସେ ପଶୁ ସାଙ୍ଗରେ। କହିବାକୁ ତ ଗୋଟେ ପଶୁଟେ ଛୋଟ ଜୀବନଟେ, କିନ୍ତୁ ମରିଗଲେ କ'ଣ ହେଲେ ସେ ବିଷୟରେ ଲୋକ ବେଶୀ କେୟାର କରନ୍ତିନି, ବାକି ଯିଏ ଆକ୍ଚୁଆଲରେ 10 ବର୍ଷ 15 ବର୍ଷ ତାଙ୍କୁ ରଖୁଛନ୍ତି ସେ ହିଁ କହିପାରିବେ ଯେ ତା ସାଙ୍ଗରେ ତାର ଆତ୍ମୀୟତା କେତେ ପ୍ରକାର। ନିଶ୍ଚିତ ଭାବରେ ଗୁଲପାପା ମରିଯିବା ପରେ ଏ ଆତ୍ମୀୟତା କେତେ ତାହା ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ଯେ କେତେ ଆତ୍ମୀୟତା ବଢ଼ିଥିଲା ଗୁଲପାପା ସହିତ ଏବଂ ସେ କିଭଳି ଭାବରେ ଜଣେ ସଦସ୍ୟ ହୋଇ ରହିଥିଲା ବାସନ୍ତୀ ମହାପାତ୍ରଙ୍କ ଘରେ ଏବଂ ଚାଲିଯିବା ପରେ ସେ ଦୁଃଖରୁ ସେ ଟିକିଏ ନିସ୍ତାର ପାଇବା ପାଇଁ ଏତେ ବଡ଼ ଆୟୋଜନ କରିଛନ୍ତି ଯେ ସବୁଦିନ ପାଇଁ ଗୁଲପାପା ତାଙ୍କ ଭିତରେ ରହିବ ଏବଂ ଏ ଜନସମାଜକୁ ଏକ ବାର୍ତ୍ତା ଦେବ ଯେ ଗୁଲପାପା ଭଳି ଅନେକ ଜୀବଜନ୍ତୁ ଅଛନ୍ତି ଯାହାକୁ ଭଲ ପାଇବା ଦେଲେ ସେମାନେ ମଧ୍ୟ ଆପଣଙ୍କୁ କିଛି ଶିଖେଇବେ ଏବଂ ଭଲ ପାଇବା ଦେବେ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।